ଘର ପଛପଟେ ଖେଳୁଥିଲା ବେଳେ ନିଖୋଜ ହୋଇଯାଇଛି ସମ୍ବଲପୁର ଜୁଚୁମୁରା ଥାନା ଅଞ୍ଚଳର 2 ବର୍ଷର ଶିଶୁ ଲିପୁନ ସମର। 6 ମାସ ହେଲାଣି ପୋଲିସ ଖୋଜୁଥିଲେ ବି ଲିପୁନର ପତ୍ତା ମିଳୁନି। ଗଏଲଗୁଡ଼ି ଗାଁରେ ଗତ ଜୁନ 21 ତାରିଖରେ ଘର ପଛପଟେ ଲିପୁନ ଖେଳୁଥିଲା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପାଖ ଜଙ୍ଗଲ, ପୋଖରୀ, କୂଅ ସବୁଠି ଖୋଜାଖୋଜି କରିଥିଲେ ବି ଲିପୁନର ସନ୍ଧାନ ମିଳିନଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ବି ପାଖ ଜଙ୍ଗଲ ସହ ସବୁ ସନ୍ଦିଗ୍ଧ ସ୍ଥାନ ଖୋଜିଛି, ହେଲେ କେଉଁଠି ବି ଲିପୁନର ସନ୍ଧାନ ପାଇନାହିଁ। ବର୍ଷା ହେଲା, ଆମେ ଘରେ ଥିଲୁ ବି ଦୁଇ ଲୋକ ଘର ପଛଆଡ଼େ ଖେଳୁଥିଲା, ବର୍ଷା ହେଲା ତାକୁ ଖୋଜିନୁ ବୋଲେ କିଆଡ଼େ ଭାଗଲା ଯେ କିଏ ନେଇଗଲା କି କାହିଁ ଗଲା ଯେ ଆମେ ବି ନା ପାଇଲୁ। କହିଲୁ ପୋଲିସକେ, ପୋଲିସକେ ଖବର ଦେଲୁ, ପୋଲିସ ଆସିଲେ ସବୁଆଡ଼େ ଖୋଜିଲେ, ସେମାନେ ବି ନା ପାଇଲେ। ଆମେ ଗାଁ ମା ଚାରି ପାଞ୍ଚ ପଡ଼ା ଖୋଜିନୁ ବି ନା ପାଇଲୁ। ଆମେ ତ 7 ମାସ ଯାକର ଖୋଜି ନା ପୁରା, ଆମେ ତ କୁଲି ମଜୁରୀ ଲୋକ, ଯେନ୍ କୁଲି ମଜୁରୀ କଲେ ଯାଇକି ଖାଉଛୁ, ନହେଲେ ତ ହେନ୍ତେ ବି ରହିଯାଉଛୁ। ତ ଥାନା ପୋଲିସ ସବୁଆଡ଼େ କହିଲୁ, ଗାଁ ମା ସମସ୍ତେ ଏନ୍ତା ମିଶେଇକି ଖୋଜିଲୁ ଆଉ ନା ପାଇଲୁ। ଆଶା ତ ଅଛି, ଦୁଃଖ ତ ଲାଗୁଛି, ଯାଏ ଭଗବାନ ସାହୁ ମଛା ଫେରି ଆସୁ। ଗଏଲଗୁଡ଼ି ଗାଁଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ତେଣୁ ପୋଲିସର ସନ୍ଦେହ ପିଲାଟି ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ିଥାଇପାରେ। ସନ୍ଧାନ ଜାରି ରହିଥିବା କହିଛନ୍ତି ପୋଲିସ ଅଧିକାରୀ। ବର୍ତ୍ତମାନ କେସ୍ ତ ତଦନ୍ତଧୀନ ଅଛି, କିନ୍ତୁ ସେ ଛୁଆ ଆପଣ ମିଳିନି। ଏଇଟା 2 ବର୍ଷ ଛୁଆ ଥିଲା, ତେଣୁ ସେ ଥରେ ତା ପୂର୍ବରୁ ହଜିବାର ଅଳ୍ପ ସମୟରୁ ଯାଇଥିଲା ଜଙ୍ଗଲ ଆଡ଼ୁ, ତା ବାପା ଖୋଜି ପଳେଇଥିଲା। ତ ଆମେ ଡାଉଟ୍ କରୁଛୁ, ଯଦି ହୁଏତ ଇଏ ବି ହେଇପାରେ କୌଣସି ବନ୍ୟଜନ୍ତୁ, ସେ ତ ପାଖରେ ବହୁତ ଘଞ୍ଚ ଜଙ୍ଗଲ ଅଛି, ବନ୍ୟଜନ୍ତୁ ହୁଏତ ଖାଇପାରିଥିବ ନେଇଥିବେ କ'ଣ ତ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ କିଡ଼ନାପ୍ କିଏ କରିନେବାଟା ପ୍ରାୟ ଆମେ ବିଶ୍ୱାସ କରୁନୁ, ଏଇଥିପାଇଁ ଯେ ସେ ଯେଉଁ ଗାଁରେ ଯେଉଁ ସାହିରେ ରହିଥିଲା ସେ ସାର ଗୋଟିଏ ଏଣ୍ଟ୍ରି, ସେ ଏଣ୍ଟ୍ରି ପଏଣ୍ଟରେ ତା ଅଜା ହିଁ ବସିଥିଲେ ବାହାରେ। ତ କ'ଣ ସେମାନେ କହୁଛନ୍ତି କେହି ଯାଇନି, 3ଟା ପାଖାପାଖି ସେ ପିଲା ତାଙ୍କ ଘରକୁ ଫେରିଲା। କେବଳ ରେଢ଼ାଖୋଲର ଲିପୁନ ନୁହେଁ, ଏବେ ସୁଦ୍ଧା ରାଜ୍ୟରେ 4000ରୁ ଅଧିକ ଶିଶୁ ନିରୁଦ୍ଦିଷ୍ଟ ରହିଛନ୍ତି। ଏନ୍ସିଆର୍ବି ତଥ୍ୟ ଅନୁସାରେ 2018ରେ 2352 ଶିଶୁ ନିରୁଦ୍ଦିଷ୍ଟ ହୋଇଥିବା ବେଳେ 2019ରେ 3151 ପିଲା ନିରୁଦ୍ଦିଷ୍ଟ ହୋଇଥିଲେ। 2019 ସୁଦ୍ଧା ମୋଟ 5503 ଶିଶୁ ନିରୁଦ୍ଦିଷ୍ଟ ଥିଲାବେଳେ ପୋଲିସ ମାତ୍ର 1490 ଜଣଙ୍କୁ ଟ୍ରେସ୍ କରିପାରିଛି। ଏବେ ବି 4013 ଶିଶୁ ନିରୁଦ୍ଦିଷ୍ଟ, ଯେଉଁମାନଙ୍କ ସ୍ଥିତି ସମ୍ପର୍କରେ ନା ସରକାର ଜାଣିଛନ୍ତି ନା ପରିବାର। ମୁସ୍କାନ, ସ୍ମାଇଲ୍ ପରି ଅନେକ ଅଭିଯାନ ସରକାର ଆରମ୍ଭ କରିଥିଲେ ମଧ୍ୟ ନିରୁଦ୍ଦିଷ୍ଟଙ୍କ ସଂଖ୍ୟା କମିବା ବଦଳରେ ବଢି ଚାଲିଛି। ପ୍ରଶ୍ନ ଉଠୁଛି, ଯେଉଁ 4000 ଶିଶୁ ନିରୁଦ୍ଦିଷ୍ଟ, ସେମାନଙ୍କ ସ୍ଥିତି କ'ଣ? ସେମାନଙ୍କ ପରିବାର ବିଷୟରେ କେବେ ଭାବିଛନ୍ତି କି ସରକାର? ସମ୍ବଲପୁର ଜୁଜୁମୁରାରୁ ରାଜପାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।